नमस्कार जिला रिपोर्ट को आपनको स्वागत करूछि मु बंदिता देशरे कोरोना मामला बढ़ुछि एभली परिस्थिति रे मास्क ही सबुठारु बड़ अस्त्र आमे आपनमानको बारंबार अनुरोध करूछु मास्क पिन्धंतु न्यूज 18 आरंभ करिछि एक नुआ अभियान हास मास्क हेनो इंडिया आपन शपथ करंतु जे पर्यंत महामारी अछि मुहरु मास्क काढिबे नाही एबे बुलेटिन आरंभ करबा वर्षा संपर्कित खबर रु आसुच्छी आउ एक लघुचाप आसंता 16 रु 17 तारीख मध्य उत्तर बंगोपसागर एक घूर्णिबलय क्षेत्र सृष्टि हेबार संभावना अच्छी यह पश्चिम और उत्तर पश्चिम दिगरे गति करी उत्तर ओडिशा उपकूल रे पहुंचबो यार प्रभाव रे आसंता 17 रु पूर्ण राज्य रे वर्षार परिमाण बढ़िबा नै आकलन करिछंती आईएमडी महानिर्देशक मृत्युंजय महापात्र অবপাতটি কালি সুদ্ধা যেতে বেড়ে ছত্তিশগড় পৌঁছিব এবং ধীরে ধীরে ওড়িশার প্রভাব তার কমিযোগ বর্ষার পরিমাণ কমিব কিন্তু 17 তারিখ বা 16 তারিখ বা 17 তারিখ পাখাপাখি গোটিয়ে ঘূর্ণিবলয় সাইক্লোনিক সার্কুলেশন উত্তর বঙ্গোপসাগরের সৃষ্টি হওয়ার সম্ভাবনা রয়েছে এবং এ মধ্যে ধীরে ধীরে পশ্চিম উত্তর পশ্চিম দিকে গতি করি উত্তর ওড়িশা উপকূল নিকটে 18 তারিখ সকাল সুদ্ধা পৌঁছিবার আমি অনুমান করছু যার প্রভাবে 17 তারিখ পাখু পুণি ওড়িশার ଆଉ ଗୋଟିଏ ରେନ୍ଫଲ୍ ସ୍ପେଲ୍ ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି କିନ୍ତୁ ସେଥିରେ ଏତେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ କେବଳ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ହୋଇପାରେ ଲଗାଣ ବର୍ଷାରେ ମନ୍ଦିରରେ ପଶିଛି ପାଣି ଭୁବନେଶ୍ୱର ତିନିମୁଣ୍ଡିଆ ମନ୍ଦିର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି ଏମିତିରେ ଟିକିଏ ବର୍ଷା ହେଲେ ଏହି ମନ୍ଦିରରେ ପାଣି ପଶିଯାଏ ଏଥର ତ ରେକର୍ଡ ବର୍ଷା ତେଣୁ ତିନିମୁଣ୍ଡିଆ ମନ୍ଦିର ଅବସ୍ଥା ପୁରା ଦୟନୀୟ ପୂଜକମାନେ ବଡ଼ କଲବଲ ହେଉଛନ୍ତି ସେହିପରି ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ମଧ୍ୟ ଜଳମଗ୍ନ ହୋଇଛି ପରିସରରେ ପାଣି ଜମିବାରୁ ଭକ୍ତ ଓ ପୂଜକ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମୁଖ୍ୟମନ୍ଦିର ଗର୍ଭଗୃହ ମଧ୍ୟରେ ମଧ୍ୟ ପାଣି ଜମି ରହିଛି ଓଦା ସରସର ହୋଇ ପୂଜକ ଓ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସେହିପରି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ବର୍ଷା ପାଣି ପଶିଛି ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ବାବାମଣିଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତିରେ ବିଳମ୍ବ ହୋଇଥିଲା ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି ଲୋକନାଥ ମନ୍ଦିରରେ ଜଳାନବ ହୋଇଛି କାରଣ ସେଠି ଯେହେତୁ ପାର୍ବତୀ ସାଗର ପୋଖରୀ ରହିଛି ସେ ଯେଉଁ ପାଣି ଆସିଲେ ଯେହେତୁ ବାହାରକୁ ଯିବା ପାଇଁ ନାହିଁ ବ୍ୟବସ୍ଥା ସେଥିପାଇଁ ଜଳାନବ ହୋଇଛି ଆମ ଫାୟାର୍ର ଦୁଇଟା ଟିମ୍ ଅଲରେଡି ଯାଉଛନ୍ତି ସେମାନେ ମଧ୍ୟ ସେ ପାଣିକୁ ମଧ୍ୟ ଇଏ କରିବେ ଏବଂ ପୂଜା ପାଇଁ ଯାହା ଯାହା କରିବା କଥା ସେ ମନ୍ଦିର ପରିସର ଭିତରେ କରାଯାଇଛି ଆଉ କିଛି ସମୟ ଭିତରେ ପାଣି ମଧ୍ୟ ସେ ଜାଗାରୁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ ବୃଦ୍ଧି ପାଇବ ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି ସେବାୟତମାନେ ବହୁ କଷ୍ଟରେ ଦୈନନ୍ଦିନ ଯେଉଁ ନୀତିକାନ୍ତି କରୁଛନ୍ତି କରିବେ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ବିଭିନ୍ନ ଅଫିସରେ ପଶିଛି ପାଣି ତହସିଲ ଅଫିସ ଅବସ୍ଥା ଅତି ଦୟନୀୟ ଅଫିସର ସବୁ ପ୍ରକୋଷ୍ଠରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ଫାଇଲପତ୍ର ଭାସୁଛି ଚେୟାର ଟେବୁଲ ଅଧା ବୁଡ଼ିଯାଇଛି କର୍ମଚାରୀମାନେ ବଡ଼ କଲବଲ ହେଉଛନ୍ତି ଅଫିସ କାମ ନ କରିପାରି ଘରକୁ ଫେରିଯାଇଛନ୍ତି ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଏବଂ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖ ମଧ୍ୟ ବର୍ଷାରେ ବୁଡ଼ି ରହିଛି ଦୁଇଦିନ ଧରି ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ହୋଇଯାଇଛି ଏବଂ ଯଦି କହିବା ଯେଉଁ ରହିଛି ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକରେ ପାଣି ଭର୍ତ୍ତି ରହିଛି ଯଦି କହିବା ବିଭିନ୍ନ ଅଫିସ୍ ଏବଂ ଆବାସିକ କାର୍ଯ୍ୟାଳୟ ରହିଛି ସେଗୁଡ଼ିକରେ ମଧ୍ୟ ପାଣି ରହିଛି ତେବେ ସିଧାସଳଖ ଆମେ ଯଦି କହିବା ତାଜା ଚିତ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବାକୁ ଚାହିଁବି କେନ୍ଦ୍ରାପଡ଼ା ଯେଉଁ ରହିଛି ତହସିଲ ଅଫିସ୍ର ପୁରୁଣା ଗୃହ ରହିଛି ସେ ଅଫିସ୍ର ମଧ୍ୟ ଯଦି କହିବା ପାଣିରେ ବୁଡ଼ି ରହିଛି ଅନେକ ଯେଉଁ ରହିଛି କାଗଜପତ୍ର ମଧ୍ୟ ଓଦା ଅବସ୍ଥାରେ ରହିଛି ଯେଉଁ ରହିଛି ନୂଆ ବିଲ୍ଡିଂ ହୋଇଛି କିନ୍ତୁ ନୂଆ ବିଲ୍ଡିଂକୁ ସବୁ ସ୍ଥାନାନ୍ତର କରାଯାଇପାରିନଥିଲା ଯାହା ରହିଥିଲା ପୁରୁଣା ବିଲ୍ଡିଂରେ ଏ ରହୁଛି ଦୃଶ୍ୟ ନିହାତି ଭାବରେ ଭିତରେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି ଏ ଯେଉଁ ଭିତରେ ମଧ୍ୟ ଯେଉଁ ଚିତ୍ର ରହିଛି ଦେଖିପାରୁଥିବେ ଯେଉଁ ରହିଛି ଜିନିଷଗୁଡ଼ିକ ରହିଛି ଅଫିସ୍ କାଗଜପତ୍ର ରହିଛି ରେକର୍ଡ଼ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଠାଯାଇକି ଯେଉଁ ଟେବୁଲ୍ ଉପରେ ରଖାଯାଇଛି ଯେଉଁ ରହିଛି ପାଖାପାଖି ଫୁଟେରୁ ଉର୍ଦ୍ଧ୍ୱ ଉଚ୍ଚର ପାଣି ରହିଛି ଯେଉଁ କମ୍ପ୍ୟୁଟର
ଜେନେରେଟର ରହିଛି ସେଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ କିଭଳି ଭାବରେ ଯେମିତି ପାଣିରେ ନଷ୍ଟ ନ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଇକି ରଖାଯାଇଛି। ତେବେ ସିଧାସଳଖ ଯେଉଁଭଳି ଚିତ୍ର ରହିଛି ଯାହା ଦେଖିପାରୁଥିବେ ଯେଉଁଭଳି ଜିନିଷ ରେକର୍ଡ ରହିଛି ରେକର୍ଡ ରୁମ୍ ରହିଛି ସେଗୁଡ଼ିକରେ ମଧ୍ୟ ପାଣି ବୁଡ଼ି ରହିଛି। ତେବେ ଯଦି କହିବା ଯେଉଁ କର୍ମଚାରୀ ମଧ୍ୟ ରହିଛନ୍ତି ସେମାନେ କିଛି ଉଠାଇଛନ୍ତି ଏବଂ ଆଉ କିଛି ମଧ୍ୟ ପାଣିରେ ଛୋଡ଼ିବା ପାଣି ଘେରରେ ରହିଛି। ତେବେ ସିଧାସଳଖ ଯଦି କହିବା ଯେଉଁ ଚିତ୍ର ରହିଛି ପାଖାପାଖି ଯେଉଁ ପୁରୁଣା ବିଲ୍ଡିଂ ରହିଛି ତହସିଲ ଅଫିସ୍ କେନ୍ଦ୍ରାପଡ଼ା ତହସିଲର ସେ ପାଣି ଘେରରେ ରହିଛି ଏବଂ ଯେଉଁ ରହିଛି ତହସିଲର ପୁରୁଣା ତହସିଲ ଅଫିସ୍ ଘରେ ମଧ୍ୟ ପାଣି ଭର୍ତ୍ତି ହୋଇ ରହିଛି। ଯାହାଫଳରେ ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି ନୂଆ ଘରକୁ ସିଫ୍ଟ ହୋଇଥିଲେ ମଧ୍ୟ ଏଗୁଡ଼ିକରେ ଅନେକ ରେକର୍ଡ଼ ରହିଯାଇଥିଲା ଜିନିଷପତ୍ର ରହିଯାଇଛି ଯାହା ସମ୍ପୂର୍ଣ୍ଣ ଉଠାଯାଇପାରିନଥିଲା। ଯାହାଫଳରେ କି ଯେଉଁ ଦୁଇ ଦିନ ଧରି ଲଗାଣ ବର୍ଷା ରହିଥିଲା ସ୍ଥିତି ବହାଲ ହୋଇଛି ଏବଂ ଯାହାଫଳରେ ପାଣି ଘେରରେ ସମ୍ପୂର୍ଣ୍ଣ ଅଫିସ୍ଟି ରହିଛି। ତେବେ ନୂଆ ଘର ଯେଉଁ ହୋଇଥିଲେ ମଧ୍ୟ ପୁରୁଣା ଘର ଯେଉଁ କାଗଜପତ୍ର ରହିଥିଲା ସିଧାସଳଖ ଦେଖିପାରୁଥିଲେ ଯେଉଁଭଳି ଚିତ୍ର ରହିଥିଲା ଅଫିସ୍ର ଆସବାବପତ୍ର ହେଉ ଯେଉଁ ରହିଛି ଗଡ଼୍ରେଜ୍ ରହିଛି ଆଲମାରୀ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଏହା ହେଉଛି ଅଫିସ୍ର ଚିତ୍ର ରହିଛି। ସିଧାସଳଖ ଆମ ସହିତ କର୍ମଚାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବି କି ସାର୍ ପାଣି କେତେବେଳେ ପଶିଲା ଏ ଯେଉଁ ପୁରୁଣା ବିଲ୍ଡିଂରେ? ପାଣି ରାତିରେ ପଶିଲା, ପାଣି ରାତିରେ ହେଉଛି, ଏବେ ପଶିନି, ପାଣି ରାତିରେ ପଶିଛି। ତା'ପରେ ଆମେ ଆସିଲା ବେଳକୁ ପାଣି ଏତେ ଲଗା ହେଇଯାଇଛି ଆଉ ଆଣ୍ଠୁ ଲଗା ଜିନିଷପତ୍ର କ'ଣ ସବୁ ଜିନିଷପତ୍ର ଠିକ୍ ଅଛି ସେପଟ ଘର ସବୁ ଉଠା ହେଇଥିଲା ଆଉ ଯାହା କିଛି ଅଛି ରିଆଗ୍ରେ ଯାଇପାରେନି ଯେଉଁ ରିଆଗ୍ ପାଇଁ ସେପଟେ ହେଇନି ଏଗୁଡ଼ା ସବୁ ପୁଣି ପରେ ଯିବ। ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯାହାଫଳରେ ଅଫିସ୍ର ଯେଉଁ ରହିଛି ପୁରୁଣା ବିଲ୍ଡିଂ ରହିଛି ସେଗୁଡ଼ିକ ପାଣି ଘେରରେ ରହିଯାଇଥିଲା। ଯାହାଫଳରେ ଯେଉଁ ରହିଛି ଜିନିଷପତ୍ର ରହିଛି ସେଗୁଡ଼ିକ ମଧ୍ୟ ଆଲମିରା ହେଉଛି ଏଗୁଡ଼ିକ ପାଣି ବୁଡ଼ି ରହିଛି। ତେବେ ଯଦି କହିବା ନିହାତି ଭାବରେ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଦେଖାଯାଉଛି ଯେଉଁ ତଳିଆ ଅଞ୍ଚଳ ରହିଛି ଲଗାଣ ବର୍ଷା ଫଳରେ ଏଗୁଡ଼ିକ ବୁଡ଼ି ରହୁଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଗତ ଦୁଇଦିନ ଧରି ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ପିପିଲି ଏନ୍ଏସି 11 ଦଳିତ ସାହିରେ ଜଳବନ୍ଦୀ ହୋଇ ରହିଛନ୍ତି ବହୁ ପରିବାର। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ଲଗାଣ ବର୍ଷାରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ଏଇ ଯେଉଁ ଲଗାଣ ବର୍ଷା ପାଇଁ ଇଏ ବର୍ତ୍ତମାନ ରେକର୍ଡ଼ ଭାଙ୍ଗିଛି, ଗତ କିଛି ବର୍ଷର ରେକର୍ଡ଼ ଭାଙ୍ଗିଛି। ବିଶେଷ କରି ଯଦି କହିବା ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ଅସ୍ତରଙ୍ଗ କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ପିପିଲି କଥା କୁହନ୍ତୁ ଏବଂ ବିଭିନ୍ନ କୋଣାକୋଣ କଥା କୁହନ୍ତୁ, ବର୍ତ୍ତମାନ ସବୁଠି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ବର୍ତ୍ତମାନ ରହିଛୁ ପିପିଲିର ଗୋଟିଏ ବସ୍ତିରେ, ଯେଉଁଠି 11 ୱାର୍ଡ଼ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏ ୱାର୍ଡ଼ର ପରିସ୍ଥିତି କିଭଳି ଭାବରେ ରହିଛି, ଗତ ଦୁଇ ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଛି, ଲଗାଣ ବର୍ଷାରେ ଲୋକମାନେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ଲଗାଣ ବର୍ଷା ମାତ୍ର କିଛି ମାତ୍ରାରେ ବର୍ଷାରେ ଏଭଳି ଅବସ୍ଥା ଆପଣମାନେ ଭୋଗୁଛନ୍ତି, କ'ଣ କହିଛନ୍ତି ନେଇକି? ଶୁଣନ୍ତୁ, ଏ ତ ବର୍ଷା ବର୍ତ୍ତମାନ ଏମିତି କାଳ ବର୍ଷା ଆସି ପହଞ୍ଚିଲାଣି ଦୁଇ ଦିନ ହେଲାଣି। ବେଶୀ କରି ଆମର 11 ୱାର୍ଡ଼ ହରିଜନ ସାଇଟ୍ ଅସ୍ତବ୍ୟସ୍ତ ହୋଇ ପଡ଼ିଛନ୍ତି, ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଠି ବର୍ତ୍ତମାନ କେହି ନେତା ନାହାନ୍ତି, ମନ୍ତ୍ରୀ ନାହାନ୍ତି, କାଉ କୋଇଲି କେହି ଦେଖାଯାଉନାହାନ୍ତି। ଏଣେ ଭୋଟ୍ ସମୟ ଆସିବା କଥା କେହି ବି ଆସୁନାହାନ୍ତି। ଲୋକଙ୍କ ଚିତ୍ର ଆପଣ ଦେଖନ୍ତି, ଘରମାନଙ୍କ ଚିତ୍ର ଆମର ଆପଣ ଦେଖନ୍ତି, କ'ଣ ଏଇ ବିକାଶର ଯୋଜନା କ'ଣ ହେଇଛି, ବର୍ତ୍ତମାନ ପାଣି ପଇସା ଯୋଜନା କ'ଣ ଦେଖାଯାଉଛି, ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହେଲାଣି? ବ୍ୟବସ୍ଥା ଆଜ୍ଞା ଏନ୍ଏସି ତ ବର୍ତ୍ତମାନ ଏନ୍ଏସିରେ ବୋପା ମା ନାହାନ୍ତି, ଆମେ ନିଜେ ନିଜେ ବସିକି ଲୋକଙ୍କୁ ଲଗେଇକି ଆଜି ସକାଳୁ ବି ଆରମ୍ଭ କରୁଛି ପାଣି କଟାର କାମ, ଆଉ କାହାକୁ କହିବୁ? ଇଏ ତ ବର୍ଷ ବର୍ଷ ଲାଗି ଧରି ରହିଛି, କିନ୍ତୁ ଏଠି କେହି ବି ପ୍ରଶାସନ ଆସୁନି କିଛି ଦେଖନ୍ତୁ। ଦେଖନ୍ତୁ ଘର କେମିତି, ଆମର ଘର ଦେଖନ୍ତୁ, ମାନେ ଦୁଇ ଦିନ ହେଲା ଚୁଲି ବି ଜଳିନି, ଏତେ ବର୍ଷାରେ ଆମେ ଚୁଲି ବି ଜଳିନି, ଆମେ ଖାଇବା ଗଣ୍ଡେ ପାଉନୁ, କିନ୍ତୁ କେହି ଦେଖା ନାହାନ୍ତି, ଡ୍ରେନେଜ୍ କ'ଣ ସୁବିଧା ନାହିଁ, କ'ଣ କରାଯିବ? ଦେଖନ୍ତୁ, ବିଶେଷ କରି ଯଦି କହିବା ଯେଉଁ ଚାଷ ଆପଣମାନେ କରିଥିଲେ ଆମେ ମଧ୍ୟ ଦେଖୁଛୁ, ଚାଷ ମଧ୍ୟ ଗୋଟେ ପ୍ରକାର ଯେଉଁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଗଲାଣି, କିଭଳି ପୁଣି ଆଶା କରୁଛନ୍ତି ଯେଉଁ ଆପଣ ଚାଷ ରହିଥିଲେ? ଆଜ୍ଞା, ଯାହା ହେଇଥିଲା ସବୁ ବୁଡ଼ିକି ପାଣି ଘେରରେ, ଏ ବର୍ଷ ଧାନ ଭଲ କିଛି ହେବାର ନାହିଁ, ସବୁ ବୁଡ଼ି ବେଳି ଯାଇଛି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ଏଠି, ମାନେ କେହି ଏନ୍ଏସି ଅଫିସର ନାହାନ୍ତି, କେହି ମାନେ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ, ଆମେ ଦେଖୁଛନ୍ତି ଆଜ୍ଞା ଅବସ୍ଥା, ଏମିତି ଅସୁବିଧାରେ ଆମେ ଅଛୁ ଆଉ। ଭଉଣୀ କ'ଣ କହିବେ, ଏଠି ଯେଉଁଭଳି ଅବସ୍ଥାରେ ଆପଣ ଅଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଉ ପିଲାମାନେ ଖାଇପାରୁନାହାନ୍ତି, ଆଉ ଏ ଅସୁବିଧାରେ ଜରି ବାନ୍ଧି କରି ପାଣି ପଶୁଛି, କ'ଣ କରିବା? ଅସୁବିଧା ଦେଖନ୍ତୁ, ଆହୁରି ପୁଣି ଆଗକୁ ବର୍ଷା ପଡ଼ିବ, ଆପଣମାନେ ସୁରକ୍ଷିତ ସ୍ଥାନକୁ କିଛି ନେବା ପାଇଁ ବ୍ୟବସ୍ଥା ହେଲାଣି କି ଆପଣମାନଙ୍କ ପାଇଁ? ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଯଦି କହିବା ଯଦି ଆଉ କିଛି ଘଣ୍ଟା ବର୍ଷା ହୁଏ ତେବେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଏବଂ ତାଙ୍କ ଜନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ଲଗାଣ ବର୍ଷା ସକାଳ ପ୍ରାୟ 8ଟାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଗାଣ ବର୍ଷାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟରେ ଲୋକେ ଯାତାୟତ କରିବା କଷ୍ଟକର ହୋଇପଡ଼ିଛି। ଦୋକାନ ବଜାର ଖାଁ ଖାଁ ଲାଗୁଛି। ସକାଳ 8:30 ସୁଦ୍ଧା ପ୍ରାୟ 40 mm ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ଏହା ପରଠାରୁ ବର୍ଷା ଲାଗି ରହିଥିବାରୁ ବର୍ଷାର ପରିମାଣ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଲଘୁଚାପ ପ୍ରଭାବରେ ଅନୁଗୁଳରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳ 8ଟାରୁ ପ୍ରବଳ ମାତ୍ରାରେ ତୁହାକୁଟୁଆ ବର୍ଷା ହେଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ କିମ୍ବା କୌଣସି ଜାଗାରେ ୱାଟର୍ ଲଗିଂ ହେଇନି, କିନ୍ତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହା ସରକାରୀ ରେକର୍ଡ଼ ଅନୁସାରେ ଜଣାପଡ଼ିଛି ଯେ ସକାଳ 8:30 ସୁଦ୍ଧା ପ୍ରାୟ 40 mm ବର୍ଷା ହୋଇଛି, କିନ୍ତୁ 8:30 ପରେ ଅନୁଗୁଳରେ ବର୍ଷାର ପରିମାଣ ଆହୁରି ବଢ଼ିଯାଇଛି। ରାସ୍ତାଘାଟ ପ୍ରାୟ ଖାଁ ଖାଁ ଜଣାପଡ଼ୁଛି, କାରଣ ଲୋକ ଏତେ ଚଳପ୍ରଚଳ କରିପାରୁନାହାନ୍ତି ଏବଂ ଦୋକାନ ବଜାର ଗୁଡ଼ିକ ମଧ୍ୟ ଯାହା ଦୋକାନୀମାନେ ବସି ରହିଛନ୍ତି କିନ୍ତୁ କୌଣସି ଗ୍ରାହକ ନାହାନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି ଯେ ବର୍ଷାର ପରିମାଣ ବେଳକୁ ବେଳ ବଢ଼ୁଛି, ତେବେ ନିଶ୍ଚିତ ଭାବେ କିଛି ନା କିଛି ଜାଗାରେ ୱାଟର୍ ଲଗିଂ ହେବାର ଆଶଙ୍କା ଦେଖାଦେଇଛି। କାରଣ ଯେହେତୁ ବର୍ଷା ବହୁତ ଜୋରରେ ହେଉଛି ଏବଂ ତୁହାକୁଟୁଆ ବର୍ଷା ଲାଗି ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, News18 ଓଡ଼ିଆ। ବିରତିପରେ ସ୍ୱାଗତ। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି, ଗମାଡିହା, କେଶରପୁର, ମେରିଆବଜାର, ପଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। କ୍ୟାନ୍ସର ହସ୍ପିଟାଲରେ ପାଣି ପଶିବା ଯୋଗୁଁ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହସ୍ପିଟାଲରୁ ସିଲିଂ ଖସିଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଦେଖନ୍ତୁ, ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ବର୍ତ୍ତମାନ ଅଛୁ ଗମାଳିଆ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଏଠି କିଭଳି ଅବସ୍ଥା ରହିଛି। ଆପଣଙ୍କ ଡ୍ରେନ୍, ପାଣି ଏବଂ ରାସ୍ତା ଉଭୟ ଏକାକାର ହୋଇଯାଇଛି। ସବୁଠି ଘରେ ମଧ୍ୟ କିଛି କିଛି ଜାଗାରେ ପାଣି ପଶିବା ଅବସ୍ଥା ବର୍ତ୍ତମାନ ହୋଇଗଲାଣି। ଆମେ ଯଦି କହିପାରିବା ଯେ ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ହେଉଛି ସେଥିରେ ନାନା ସମସ୍ୟା ହେଉଛି। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ସମୟ ଧରି ବର୍ଷା ହେଲାଣି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ? କାଲି ରାତି ସନ୍ଧ୍ୟା ସୁଦ୍ଧା ଚାଲିଛି ବର୍ଷା, ପ୍ରାୟ ଏପର୍ଯ୍ୟନ୍ତ 10 ବାଜିଲାଗି ଚାଲିଛି। ଘରମାନଙ୍କରେ, ସବୁ ଘରମାନଙ୍କରେ ପାଣି ଭରପୁର ହୋଇଗଲାଗି ଆଉ ଲଗାଣ ବର୍ଷା ଜୋରସୋର ଚାଲିଛି ଆଉ। ବର୍ଷା ଆଉ ଯଦି ଅଧିକ ବର୍ଷା ହୁଏ କ'ଣ ଅସୁବିଧା ହେବ? ଅସୁବିଧା କ୍ଷତି ହେବ, ଜିନିଷପତ୍ର ନଷ୍ଟ ହେବ, ସବୁ ଘରଦ୍ୱାର ଇଏ ହେବ ଆଉ। କ'ଣ ଅସୁବିଧା ହେଉଛି ବର୍ତ୍ତମାନ? ଯିବା ଆସିବା, ଘରୁ ବାହାରିବା ତ ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ଆପଣ କ'ଣ କହିବାକୁ ନେଇଛି? ଘର ଭିତରେ ପାଣି ପଶିବା ଫଳରେ ସମସ୍ତଙ୍କ ସମସ୍ୟା, ଫ୍ୟାମିଲିର ସମସ୍ୟା, ଘରଦ୍ୱାର ନଷ୍ଟ ହେଉଛି। ତାପରେ ଜିନିଷପତ୍ର ଯାହା ଘରେ ଥିବ ତାହା ବି ନଷ୍ଟ ହେଇକି ଚାଲିଛି। ଜଳ ନିଷ୍କାସନ ପାଇଁ କିଛି ମହାନଗର ନିଗମ ବ୍ୟବସ୍ଥା କରି? ତା କିଛି ବ୍ୟବସ୍ଥା ନାହିଁ, ନିଗମର କୌଣସି ଇଏ ବ୍ୟବସ୍ଥା କରୁନାହାନ୍ତି, କିଛି ନାହିଁ। ସବୁଦିନ ଏଇ ଟାଇପ୍ର ବର୍ଷା ହେବା ମାତ୍ରେ ଏଇ ରୋଡ଼ରେ ଆମର ପାଣି ପଶିକି ସବୁ ନଷ୍ଟଗ୍ରସ୍ତ ହେଉଛି। ଲୋକଙ୍କର ଅଭିଯୋଗ ରହୁଛି ଯେ ମହାନଗର ନିଗମ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଏନି। ତେବେ ସେପଟେ ଯଦି ଆମେ ମହାନଗର ନିଗମ କଥା କହିବା, ତ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। ଆଉ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ହେଉଛି କଟକ ସହରର ପରିସ୍ଥିତି। କଟକରୁ ଦିବେନ୍ଦୁ ମିଶ୍ର। ରାଜ୍ୟରେ ବର୍ଷାର ରେକର୍ଡ ଭାଙ୍ଗିଲା 87 ରେକର୍ଡ। ରାଜ୍ୟରେ ରେକର୍ଡ ପରିମାଣର ବର୍ଷା ହୋଇଛି। ଗତ 24 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। 57 ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପରିମାଣ ଏତେ ଯେ ସେପ୍ଟେମ୍ବର ମାସରେ ବର୍ଷା 87 ରେକର୍ଡ ଭାଙ୍ଗି ଦେଇଛି। 1934 ସେପ୍ଟେମ୍ବର 20ରେ 234 mm ବର୍ଷା ହୋଇଥିଲା। ଗତ 24 ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ବାଧିକ 530 mm ବର୍ଷା ରେକର୍ଡ ହୋଇଛି। ସେହି ପୁରୀ ଜିଲ୍ଲା କାକଟପୁରରେ ଗତ 24 ଭିତରେ ହୋଇଛି 525 mm ବର୍ଷା। ଆଗାମୀ 24 ଭିତରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତ ରୂପ ନେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଅକସ୍ମାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତଳିଆ ଅଞ୍ଚଳଗୁଡ଼ିକରେ ଅକସ୍ମାତ୍ ବନ୍ୟା ଆଶଙ୍କା ରହିଛି, ଏଣୁ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ବି ମଧ୍ୟମରୁ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଓଡ଼ିଶା ଉପକୂଳକୁ ଚାନ୍ଦୁଆଲି ନିକଟରେ ଆଜି ପ୍ରାତଃ କାଳରେ ଅତିକ୍ରମ କରିଥିଲା, ତାହା ଆଉ ଅଧିକ ଭିତରକୁ ଯାଇ ଚାନ୍ଦୁଆଲି ପାଖରୁ ପ୍ରାୟ 30 km ଦୂରରେ ଏବଂ କେନ୍ଦୁଝର ପାଖରୁ ପ୍ରାୟତଃ 100 km ଦୂରରେ
ଉପକୂଳ ଓଡ଼ିଶାରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତାକାଲି ସକାଳ ବେଳକୁ ଉତ୍ତର ଛତିଶଗଡ଼ ଉପରେ ଯାଇ କେନ୍ଦ୍ରୀଭୂତ ହେବ ଏବଂ କ୍ରମଶଃ ଦୁର୍ବଳ ହୋଇକି ଗୋଟିଏ ଅବପାତରେ ପରିଣତ ହେବ। ତେଣୁ ଏହାର ପ୍ରଭାବରେ ଯେଉଁ ଚବିଶ ଘଣ୍ଟା ମଧ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା କେତେକ ଜିଲ୍ଲାରେ ରେକର୍ଡ କରାଯାଇଛି, ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଇତ୍ୟାଦି, ଏବଂ ସେହି ବର୍ଷାର ପରିମାଣ ଧୀରେ ଧୀରେ କମିବାର ଲାଗିଛି ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇନି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନ୍ରେ ବି ଅଧିକ ବର୍ଷା ନାହିଁ। 8 ବୃହତ୍ ଜଳଭଣ୍ଡାରୁ ହୀରାକୁଦ ଏବଂ ରେଙ୍ଗାଲିକୁ ଛାଡ଼ିଦେଲେ ଅନ୍ୟ ଜଳଭଣ୍ଡାରରେ 50% କମ୍ ଜଳ ରହିଛି। ଚାଷ ପାଇଁ ଯେଉଁ ସମସ୍ୟା ଥିଲା ଏହି ବର୍ଷା ସହାୟକ ହେବ। ନରାଜରେ ମହାନଦୀର ଜଳସ୍ତର ସ୍ଥିର ଅଛି, 4 ତଳେ ଅଛି ଜଳସ୍ତର ଏବଂ ବ୍ରାହ୍ମଣୀରେ ଜଳସ୍ତର ବଢ଼ିଥିଲେ ବି ବିପଦ ସଙ୍କେତ ଉପରେ ନାହିଁ। ସେହିପରି ବୈତରଣୀ ଆଖୁଆପଦାଠାରେ ବଢ଼ୁଛି କିନ୍ତୁ ପାଖାପାଖି ରହିଛି। ସୁବର୍ଣ୍ଣରେଖାରେ ବି ବିପଦ ସଙ୍କେତ ତଳେ ରହିଛି ଜଳସ୍ତର ଏବଂ ଜଳକା ନଦୀର ଜଳସ୍ତର ପାଖାପାଖି ରହିଛି, ଆଉ ବଢ଼ିବାର ସମ୍ଭାବନା ନାହିଁ। ଅନ୍ୟ ନଦୀଗୁଡ଼ିକ ବିପଦ ସଙ୍କେତ ତଳେ ରହିଛି। ସବୁ ସ୍ଥାନରେ ଅଧିକାରୀ ସଜାଗ ଅଛନ୍ତି, ସମ୍ଭାବ୍ୟ ସ୍ଥିତିକୁ ଦେଖି ସଜାଗ ରହିଛି ବିଭାଗ। ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରହିଛି। ଜଳସମ୍ପଦ ବିଭାଗ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। 20 ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ଆବଶ୍ୟକ ସ୍ଥଳେ ରାତ୍ରକାଳୀନ ପେଟ୍ରୋଲିଂ କରିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ସଜାଗ ରହିଛି ବିଭାଗ। ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ 2 ପାଇଁ ସ୍କୁଲ ଛୁଟି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଜଗତସିଂହପୁର। ଏସବୁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ସ୍କୁଲକୁ ଛୁଟି ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ। କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗ। ଆଜି ବିଜେପି ପକ୍ଷରୁ 12 କଟକ ବନ୍ଦ ପାଳନ କରାଯାଉଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଥିଲେ। ବାଦାମବାଡ଼ି ଛକରେ ଦଳ ପକ୍ଷରୁ ପ୍ରତିବାଦ କରାଯାଉଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ବନ୍ଦରେ କଟକର ସମସ୍ତ ପୂଜା କମିଟି ସାମିଲ ହେବାକୁ ଆହ୍ୱାନ ଦେଇଛି ଦଳ। କଟକ ବନ୍ଦ ପାଇଁ ବିଜେପି ପକ୍ଷରୁ ଆଜି ଯେଉଁ ଡାକରା ଦିଆଯାଇଥିଲା ସେହି କ୍ରମରେ ଗିରଫଦାରୀ କରାଯାଉଛି ବିଜେପିର ନେତା କର୍ମୀ ଯେଉଁମାନେ ଧାରଣା ଦେଇଥିଲେ ବା ଦେଉଥିଲେ ସେମାନଙ୍କୁ ପୋଲିସ ଗିରଫ କରୁଛି। ତେଣୁ ଯାହା ଦାବି ସେମାନଙ୍କର ରହିଛି ସେ ଦାବି ପୂରଣ କରିବା ପାଇଁ ସରକାର ଯତ୍ନବାନ ହୁଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶାବଳୀ ଜାରି କରନ୍ତୁ। ବିଜେପି ନେତା, ବିଜେପିର କର୍ମୀ ସମସ୍ତଙ୍କୁ ପୋଲିସ ପକ୍ଷରୁ ଗିରଫ କରିଛି। ସିଧାସଳଖ ପୋଲିସ ସହିତ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ବିଜେପି କର୍ମୀମାନେ ଆଲୋଚନା କରିବା ପାଇଁ। ଆପଣଙ୍କର ଦାବି କେତେଟା ପୂରଣ ହେବ ଆଶା ଅଛି? ଦାବି ନିଶ୍ଚିତ ପୂରଣ ହେବ। 4 କରୋନା ହେବ, 6 କରୋନା ହେବନି। ଏ ତାଲିବାନ ଶାସନ ଚଳିବ ନାହିଁ। ଆପଣ ଯେତେବେଳେ ସାହି ମୁରବୀ ଡାକିଲେ, ଯଦି କହିଲା କଥା ତାକୁ ଡାକିକି କହିଲେନି, ବିଜ୍ଞାପନ ନ୍ୟୁଜ୍ରେ କ'ଣ କହୁଥିଲେ? ଏଇଟା କ'ଣ ଆପଣଙ୍କର ମଣିଷ ପଡ଼ିବ? ସାଇ ମୁରବୀ ସମ୍ମାନ ନେଇ ଜାଣିନାହାନ୍ତି। ଆପଣଙ୍କର ବନ୍ଦ କେତେ ଦୂର ସଫଳ ହେଲା, କେତେ ସମର୍ଥନ ମିଳିଲା? କାରଣ ବର୍ଷା ତ ଆପଣଙ୍କ କାମକୁ ଅଧା ସରିଗଲା। କମିଟି, ସାଇ କମିଟି, ଦୋକାନ ବନ୍ଦ ସବୁ ଆଜି ସପୋର୍ଟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସାଇ କମିଟିକୁ, ଧନ୍ୟବାଦ ଦେବି ସବୁ ଦୋକାନୀ ଭାଇକୁ, ପୂଜା କମିଟିକୁ ଧନ୍ୟବାଦ। କଟକ ସଫଳ ହେଇଛନ୍ତି ବନ୍ଦ କଟକ ସଭା। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବିଜେପିର ବନ୍ଦକୁ ସଫଳ କରିବା ପାଇଁ ତା'ର କର୍ମୀମାନଙ୍କର ଦୃଢ଼ ଉଦ୍ୟମ ଥିଲା, କିନ୍ତୁ ବର୍ଷା ଯୋଗୁଁ ତାହା ଯେଉଁ ପୂର୍ବରୁ ସେମାନେ ଦାବି କରୁଥିଲେ ସେଭଳି ଆକାରରେ ହୁଏତ ସେମାନଙ୍କ ସଂଖ୍ୟା ଦେଖିବାକୁ ମିଳିଲା ନାହିଁ। କିନ୍ତୁ କଟକ ବନ୍ଦ କରିବା ପାଇଁ ଯାଇ ବିଜେପିର ଶତାଧିକ କର୍ମୀ ଗିରଫଦାରୀ ସେମାନଙ୍କୁ ଗିରଫ କରିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍। ଭୁବନେଶ୍ୱର କରୋଡ଼କଣ୍ଟା ନିଶା ନିବାରଣ କେନ୍ଦ୍ରରେ ଯୁବକ ତ୍ରିନାଥ ସେଟ୍ଟୀଙ୍କ ମୃତ୍ୟୁ ମାମଲା। ନିଶା ନିବାରଣ କେନ୍ଦ୍ର ମାଲିକ କୀର୍ତ୍ତି ତ୍ରିପାଠୀ ଗିରଫ। କୀର୍ତ୍ତିଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ତ୍ରିନାଥ ଉକ୍ତ କେନ୍ଦ୍ରରୁ ଖସି ପଳାଇବା ପରେ ରାଗରେ ବାଙ୍କୁଲା ନଦୀକୂଳରେ କୀର୍ତ୍ତିଙ୍କ ସମେତ 3 ତାଙ୍କୁ ମାଡ଼ ମାରିଥିଲେ। ଏବେ ବି 2 ଅଭିଯୁକ୍ତ ଫେରାର ଅଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଗତମାସ 22 ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ଗତମାସ 5 ତ୍ରିନାଥଙ୍କୁ ପିଟିପିଟି ହତ୍ୟା କରିଥିଲେ, ହେଲେ ଛାତରୁ ପଡ଼ି ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲା ନିଶା ନିବାରଣ କେନ୍ଦ୍ର।
ଦେଶୀ ମଦ ଚୋରା ଚାଲାଣର ନୂଆ ତରିକାର ଖୁଲାସା କରିଛି ବାଲେଶ୍ୱର ଅବକାରୀ ବିଭାଗ। ଡମ୍ଫରରୁ ଜବତ କଲା 10,000 ଲିଟରରୁ ଅଧିକ ପରିମାଣର ଦେଶୀ ମଦ। ଏହି କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ମଧ୍ୟ ବିଭାଗୀୟ ଅଧିକାରୀ ଗିରଫ କରିବାରେ ସଫଳ ହୋଇଛନ୍ତି। ଡମ୍ଫରରେ ମୟୂରଭଞ୍ଜ ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବାର ଥିଲା ମଦ। ଚୋରା ବେପାରୀମାନେ ଡମ୍ଫରରେ ବାଲି ବଦଳରେ ଦେଶୀ ମଦ ଚାଲାଣ କରିବାକୁ ଯୋଜନା କରିଥିଲେ, ହେଲେ ଅବକାରୀ ବିଭାଗର ଅଧିକାରୀମାନେ ସୂଚନା ପାଇ ଗତକାଲି ରାତିରେ ଚାଲାଣ ବେଳେ ଚଢ଼ାଉ କରିଥିଲେ। ଟ୍ରକ୍ ଏବଂ ଟ୍ରକ୍ ଭିତରେ ଥିବା ପ୍ରାୟ 10,000 ଲିଟରରୁ ଅଧିକା ଦେଶୀ ରନ୍ଧା ମଦ ବା ଓଇସ୍ ମଦ ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଥିଲା, ଆମେ ତାକୁ ଧରିବାରେ ସକ୍ଷମ ହେଲୁ। ଏଇଟା ମୟୂରଭଞ୍ଜରୁ ଆସୁଥିଲା ବୋଲି ଆମେ ପାଉ ଖବର, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛନ୍ତି ଅଫିସରମାନେ। ମୟୂରଭଞ୍ଜରୁ ଆସୁଥିଲା ବାଲେଶ୍ୱର କିଛି ମଦ ଦେଇଥାନ୍ତେ, କିଛି ଭଦ୍ରକ ଆଡ଼କୁ ନେଇଯାଇଥାନ୍ତେ, ତେଣୁ ଆମେ ଗାଡ଼ିଟାକୁ ଅଟକିବା ଦ୍ୱାରା ଆଉ ମଦ ଯାଇପାରିଲା ନାହିଁ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ପୁରୁଣା କୋଟଠାରେ ଦେଶୀ ରନ୍ଧା ମଦ ଭାଟିକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଘୋର ବିରୋଧ। ଯେଉଁଠି ମଦଭାଟି ନିର୍ମାଣ ହେଉଛି ତା'ର ଅତି ନିକଟରେ ସରକାରୀ ସ୍କୁଲ ଓ ଅନୁସୂଚିତ ଜନଜାତିର ବାଳିକା ହଷ୍ଟେଲ ଏବଂ ଗାଁର ଦେବୀପୀଠ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ରହିଛି, ତେଣୁ ଏସବୁ ଉପରେ କୁପ୍ରଭାବ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିକରପଡ଼ା ଭଳି ପର୍ଯ୍ୟଟନସ୍ଥଳୀକୁ ଯାତାୟାତ ରାସ୍ତାକୁ ଲାଗି ରହିଛି ମଦଭାଟି। ଦେଶ ବିଦେଶରୁ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି, ଯାହାକି ଏକ ଖରାପ ପରିବେଶ ସୃଷ୍ଟି କରିବ। ବନ୍ୟଜନ୍ତୁଙ୍କ ଚଲାପଥ ଉପରେ ମଧ୍ୟ ମଦଭାଟି ନିର୍ମାଣ କରାଯାଇଛି, ଯାହାଫଳରେ ବନ୍ୟଜନ୍ତୁ ଯାତାୟାତ କରିପାରିବେ ନାହିଁ। ଏ ଅଞ୍ଚଳ ଅଧିକାଂଶ ଲୋକଙ୍କ ଆର୍ଥିକ ଅବସ୍ଥା ଦୟନୀୟ, ଯାହା ରୋଜଗାର କରିବେ ଅତି ନିକଟରେ ମଦ ମିଳିଲେ ସବୁ ଖର୍ଚ୍ଚ କରିଦେବେ ମଦ ପିଇ, ଏବଂ ଏହାଛଡ଼ା ସାତକୋଶିଆର ଜୈବ ବିବିଧତା ନଷ୍ଟ ହେବ। ଏସବୁକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀ ଏଠାରେ ମଦଭାଟି ନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଏକ ଅଞ୍ଚଳରେ ଦେଶୀ ମଦଭାଟି ହେଉଛି, ତେଣୁ ଆପଣମାନେ କାହିଁକି ବିରୋଧ କରୁଛନ୍ତି? ବିଶେଷ କରି ଏ ଅଞ୍ଚଳରେ ଯଦି ମଦଭାଟି ତିଆରି ଯାଏ ତାହେଲେ ଲୋକ ଅଧିକାରୁ ଅଧିକା ମଦ ପିଇବେ। ଦେଶୀ ମଦ ପିଇବା ଦ୍ୱାରା ଲୋକ ମୃତ୍ୟୁମୁଖରେ ପଡ଼ିବେ, ଏହାର ସଦ୍ୟ ଉଦାହରଣ ପୂର୍ବରୁ ମଧ୍ୟ ପୁରୁଣାକୁଟରେ ଅଛି। ଏଇ ଜାଗାରେ ମଦଭାଟି ହେଇଥିଲା, ଲୋକଙ୍କୁ ମର୍ଡ଼ର କରାଯାଇଛି, ଆଉ ବହୁତ ଲୋକ ମଧ୍ୟ ମରିଛନ୍ତି, ଯାହାଫଳରେ ଅକାଳରେ ବିୟୋଗ ହେଇଛି। ଏଇଟା ବିଧବା ସଂଖ୍ୟା ମଧ୍ୟ ପୁରୁଣାକୁଟରେ ବଢ଼ିଯାଇଛି, ଆପଣ ତର୍ଜମା କଲେ ଜାଣିପାରିବେ। ଏଥିରେ ଆଦିବାସୀ ଲୋକଙ୍କର ଗୁଜୁରାଣ ଉପରେ ବହୁତ ପ୍ରଭାବ, ତାଙ୍କ ପେଟ ପାଟଣା ଉପରେ ବହୁତ ପ୍ରଭାବ ପଡ଼ିବ, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାକୁ ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ, ଏ ମଦଭାଟିକୁ ତୁରନ୍ତ ବନ୍ଦ କରନ୍ତୁ। ରାସ୍ତା କଡ଼ରେ ଆମେ ଟିକରପଡ଼ା ଗଲାବେଳକୁ ଯେଉଁ ଗୋଟେ ମଦଭାଟି ହେବ, ସେ ସ୍ମେଲରେ ଆମେ ରହିପାରିବୁନି କି ଯାଇପାରିବୁନି। ଜୀବଜନ୍ତୁ ବହୁତ ଆଫେକ୍ଟ ହେବେ, ଏବଂ ଜଙ୍ଗଲ ବହୁତ ଗଛପତ୍ର ବି କଟିବ, ଲୋକମାନେ ଖାଇବାକୁ ପାଇବେନି, ତେଣୁ ବାଧ୍ୟ ଜଙ୍ଗଲର କାଠକୁ ନେଇ ବିକ୍ରି କରି ମଦ ଖାଇବା ପାଇଁ ଆଗଭର ହେବେ। ଏଠି ଯେଉଁ ପଲିଥିନ୍ ଫଲିଥିନ୍ ହେଲେ ଜୀବଜନ୍ତୁ ବହୁତ ଅସୁବିଧା ହେବ, ଖାଇଦେଲେ ମରିଯାଇପାରନ୍ତି, କିନ୍ତୁ ଏଇଟା ଆଗରୁ ବି ଥିଲା, ମଣିଷ ମରିଯାଇଛନ୍ତି, ଏଠି ବହୁତ ଗରିବ ଲୋକ ଅଛନ୍ତି, ବହୁତ ଅସୁବିଧାରେ ପଡ଼େ, ତେଣୁ ତାଙ୍କୁ ବିରୋଧ ଆମେ କରୁଛୁ। ଆମର ଏଠି ବନ୍ୟଜନ୍ତୁ ଆଉ ମଣିଷର ଯେଉଁ ଚଲାପଥ ଅଛି, ବନ୍ୟଜନ୍ତୁ ଚଲାପଥ ଏଠି ଦେଖନ୍ତୁ ଲେଖା ହେଇଛି, ଆପଣ ଟିକେ ଭିଜୁଆଲ୍ ବି କରିପାରିବେ। ଏଠି ସବୁ ଜିନିଷ ପାଇଁ ଆମର ଅଞ୍ଚଳବାସୀ କ୍ଷତିରେ ପହଞ୍ଚିବେ, ଏହା ସୁନିଶ୍ଚିତ। ନିଶ୍ଚିତ ଭାବରେ ଏ ଥିଲା ଏଇ ଅଞ୍ଚଳ ଲୋକଙ୍କର ପ୍ରତିକ୍ରିୟା। ଏଠାରେ ଯେଉଁ ମଦଭାଟି ନିର୍ମାଣ ଚାଲିଛି ତାକୁ ବିରୋଧ କରୁଛନ୍ତି, ଏବଂ ଆଗାମୀ ଦିନରେ ଏଇ ସାତକୋଶିଆ ଅଭୟାରଣ୍ୟ ଭିତରେ ଯେଉଁ 9 ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତର ଲୋକମାନେ ଆସି ଆନ୍ଦୋଳନ କରିବେ, ଏବଂ ଯେକୌଣସି ପ୍ରକାର ଏଠାରେ ଏଇ ମଦଭାଟି ହେବାକୁ ଦେବେ ନାହିଁ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟରୁ ଭିକାରୀ ମହାନ୍ତି, News18 ଓଡ଼ିଆ।